ତ ହେଲୋ ସାଙ୍ଗମାନେ, ତ କେମିତି ଟିକେ ସମସ୍ତେ ବେଶ ଭଲରେ ଥିବେ। ମୁଁ ଭଗବାନଙ୍କୁ ଆଶା କଲେ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ଏଇ ଭିଡ଼ିଓରେ ଦେଖିବା ଯେ ଗତକାଲି ବହୁତ ଜୋରେ ବର୍ଷା ହେଇଥିଲା, ଯାହାକି ସମସ୍ତେ ଜାଣିଛନ୍ତି ବାତ୍ୟା ବୋଲି। ସେଇ ବାତ୍ୟାରେ ମାଛମାନେ କିଛି ଆମ ଛାତ ଉପରେ ପଡ଼ିଥିଲେ, ଯାହାକୁ ଆମେ ମଶାରୀ ଲଗେଇ ତାଙ୍କୁ ଧରିଛୁ। ଆଉ ଏଇ ଦେଖିତେ ଜାଲ ଦେଖିପାରୁଥିବେ, ମାଛ ପଡ଼ିଛନ୍ତି ବହୁତ, ଅଧ କିଲୋ ଭଳିଆ ହେବେ। ତ ଆମେ ଆଜି ୟାଙ୍କୁ ଫ୍ରାଏ କରିକି ଖାଇବା, ତା ସହିତ ପୁଣି ପଖାଳ ଭାତ ଖାଇବା। ତ ଠିକ୍ ଅଛି, ତ ଆଗକୁ ଯାଉଛି କ'ଣ ହେଉଛି ବ୍ଲଗ୍ସରେ। ଆଉ ଦେଖିପାରୁଥିବେ ମାଛ କେତେ ଗୁଡ଼ିଏ ଆମେ ଧରିଛୁ। ଏବେ ତାଙ୍କୁ ନେଉଛୁ, କାଟି କୁଟା କରିକି ତାଙ୍କୁ ଫ୍ରାଏ କରିବା ପାଇଁ ପ୍ଲାନ୍ କରୁଛୁ। ତ ଦେଖିବା କିଏ କେତେ ଜଣ ମୋତେ କମେଣ୍ଟ କରୁଛ ଯେ ଏଇ ବାତ୍ୟାରେ କେତେ ଜଣଙ୍କ ଛାତ ଉପରେ ଏମିତି ମାଛ ପଡ଼ିଥିଲେ ଭାଇ ଟିକେ କହିବ। କାହିଁକିନା ଯେଉଁ ଭଳିଆ ବାତ୍ୟା ହେଇଛି ଭାଇ, ମୁଁ ଜାଣିପାରୁଛି ଯେ ଛାତ ଉପରେ ମାଛ ପଡ଼ିବେ ନା ତମେ ଯାଇ ମାଛକୁ ଧରିବ। ତ ଠିକ୍ ଅଛି, ତ ଦେଖିବା ଯେ ଆଗକୁ ଯାଇ କ'ଣ କେମିତି ହେଉଛି। ମାଛମାନଙ୍କୁ ଫ୍ରାଏ ହେବ, ବହୁତ ଖତରନାକ ହେବ। ଯଦି ଆପଣ ମୋର ଲାଳ ବୋହିବ, ମୋତେ କମେଣ୍ଟ କରି କହିବେ ଭାଇ କେମିତି ହେଇଛି। ଓକେ।